Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ ଗାନ୍ଧୀ ଜୟନ୍ତୀ ସ୍ପିଚ୍ ବା ଭାଷଣ ଡିସ୍କସନ୍ କରିବା। ଏଇ ଭାଷଣ ଆପଣଙ୍କର ସବୁ ଛାତ୍ରଛାତ୍ରୀମାନେ ଦେଇପାରିବେ, ଯେଉଁମାନେ ସ୍କୁଲ, କଲେଜ କିମ୍ବା ଯେକୌଣସି ପ୍ରତିଯୋଗିତାରେ ଆପଣ ଏହାକୁ ଦେଇପାରିବେ। ବହୁତ ସହଜ ଏବଂ ସରଳ ଲେଖା ହେଇଛି ଯେ ଯେକୌଣସି ଛାତ୍ର ବି ଏହାକୁ ବୁଝିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ଯେଉଁ ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ। ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଭାଷଣ ଦେଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଭାଷଣ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆସୁଛି ଆପଣଙ୍କର ଉପକ୍ରମ ରହିଛି। ସମ୍ମାନନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ପୁଣ୍ୟତିଥିରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ତାପରେ ଲେଖିବେ, କହିବେ, ପୃଥିବୀର ବିଭିନ୍ନ ଦେଶରେ ମହାମାନବମାନେ ଜନ୍ମଗ୍ରହଣ କରି ଲୋକମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରନ୍ତି। ଆମ ଦେଶରେ କେତେକ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲେ। ସେହି ମହାପୁରୁଷମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ତାପରେ ମହାତ୍ମା ଗାନ୍ଧୀଙ୍କ ବାଲ୍ୟକାଳ ଆସୁଛି। ମହାତ୍ମା ଗାନ୍ଧୀଙ୍କର ଜୀବନୀ ଯେ ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ କାଥିଆବାଡ଼ସ୍ଥ ଏକ କ୍ଷୁଦ୍ର ଦେଶୀୟ ରାଜ୍ୟର ପୋରବନ୍ଦରଠାରେ ବୈଶ୍ୟ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ ବା ଆପଣମାନେ ମଧ୍ୟ ଲେଖିପାରିବେ ଗୁଜୁରାଟର ପୋରବନ୍ଦର ଠାରେ। ତାପରେ 1914 ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। 1915 ମସିହାରେ ଗାନ୍ଧିଜୀ ଅହମ୍ମଦାବାଦ ସହରରୁ କିଛି ଦୂରରେ ସାବରମତୀ ଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ସେଠାରେ ସେ ସରଳ ଜୀବନଯାପନ କରିବାକୁ ଲାଗିଲେ। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧରେ ଯୁଦ୍ଧର ଅବସାନ ହେବାରୁ ଭାରତରେ ସ୍ୱରାଜ ଆନ୍ଦୋଳନ ମୁଣ୍ଡ ଟେକିଲା। ଗାନ୍ଧିଜୀ ସେହି ଆନ୍ଦୋଳନର ନେତୃତ୍ୱ ନେଲେ, ଯିଏକି ତାଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ସ୍ୱରାଜ ପ୍ରାପ୍ତିକୁ ନିଜର ଉଦ୍ଦେଶ୍ୟ ରୂପେ ଗ୍ରହଣ କଲେ। ଐତିହାସିକ ଦାଣ୍ଡିଯାତ୍ରା ତାଙ୍କର ଫଳପ୍ରସୂ ଥିଲା। ଗାନ୍ଧିଜୀଙ୍କୁ ସତ୍ୟାଗ୍ରହ ଫଳରେ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା, କିନ୍ତୁ ଗାନ୍ଧିଜୀ ସ୍ୱୟଂ ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହେଲେ ନାହିଁ। 1931ରେ ସେ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ଏହାପରେ ସେ 1934 ମସିହାରେ ରାଜନୀତି କ୍ଷେତ୍ରରୁ ବାହାରି ଆସିଲେ। ସେ ଗ୍ରାମ ସଂଗଠନ ଏବଂ ହରିଜନ ଆନ୍ଦୋଳନ ପ୍ରଭୃତି ଗଠନମୂଳକ କାର୍ଯ୍ୟରେ ଅଂଶଗ୍ରହଣ କଲେ। ଅହିଂସା ଅସ୍ତ୍ର ତାଙ୍କର ପ୍ରଥମ ଅସ୍ତ୍ର ଥିଲା। ଏହି ଅହିଂସା ଅସ୍ତ୍ର ବଳରେ ଭାରତୀୟମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲେ। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀଙ୍କ ଦ୍ୱାରା ଗାନ୍ଧିଜୀ ନିହତ ହେଲେ। ମହାତ୍ମା ଗାନ୍ଧୀ ଆତତାୟୀ ଗୁଳିରେ ନିହତ ହେଲେ ହେଁ ଭାରତବାସୀଙ୍କ ହୃଦୟ କନ୍ଦରରେ ସର୍ବଦା ବିରାଜମାନ। ଏ କଥାକୁ ସମସ୍ତେ ସମସ୍ୱରରେ ସ୍ୱୀକାର କରିଛନ୍ତି। ଗାନ୍ଧିଜୀଙ୍କ ବାଣୀ ଭାରତବାସୀଙ୍କ ଠାରେ ଉନ୍ମାଦନା ସୃଷ୍ଟି କରିଥିବାରୁ କାନ୍ତକବି ଲକ୍ଷ୍ମୀକାନ୍ତ ଯଥାର୍ଥରେ ଉଲ୍ଲେଖ କରିଛନ୍ତି, "ଲଗାଇଲ ବାପୁ କୋଟି ପ୍ରାଣ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା।" ତାପରେ ଶେଷ ଲାଇନ ରହିଛି, ଶେଷ ପାରାଗ୍ରାଫ। ଗାନ୍ଧିଜୀଙ୍କ ଆଦର୍ଶରେ ଭାରତୀୟମାନେ ଚିର ଉଦ୍ବୁଦ୍ଧ ହେଉଥିବେ। ମୁଁ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ତ ଫ୍ରେଣ୍ଡସ୍, ବହୁତ ସହଜ ସରଳରେ ଭଲସେ ଲେଖା ହେଇଛି। ଆପଣ ଏହାକୁ ନିଶ୍ଚୟ ଏଇ ଭାଷଣକୁ ଦେବେ। ଏହାକୁ ନୋଟ୍ କରି ଲେଖିଦେବେ। ନିଜ ଛୋଟ ବଡ଼ ଭାଇ ଭଉଣୀ ଏବଂ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭଲ ଭାଷଣଟିକୁ ଦେଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭଲ ଭାଷଣ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।